ହ୍ୟାଲୋ, ସମସ୍ତଙ୍କୁ, ମୋର ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ମୋର ସମସ୍ତଙ୍କୁ ସାଦର ପ୍ରଣାମ, ଛୋଟମାନଙ୍କୁ ସ୍ନେହ। ମୋର ବର୍ତ୍ତମାନ ଅଲ୍ ଇଣ୍ଡିଆରେ 1 ମିଲିୟନ୍, ମୁଁ ଚେକ୍ କରିଥିଲି, 1 ମିଲିୟନ୍ ଭିଉଅର୍ସ, ଖାଲି 1 ମିଲିୟନ୍ ଆପଣମାନଙ୍କ ଆଶୀର୍ବାଦରୁ। ସବସ୍କ୍ରାଇବ୍ ତ 2500 subscriber, like 35, 30, 30, sorry, 18, 18, 18K। କିନ୍ତୁ କୌଣସି ଟଙ୍କାଟେ ବି ମନିଟାଇଜେସନ୍ ଏପର୍ଯ୍ୟନ୍ତ ହୋଇନାହିଁ। କ'ଣ କେମିତି ଦେଉଛି କେଜାଣି, ୱାଚ୍ ଟାଇମ୍ କେତେ କ'ଣ ଦେବ। ଆଜି ମୁଁ ଖରାବେଳ ସାରା ବସି ଲେଖାଲେଖି କରୁଥିଲି। ଦୁଇଟା ଗୋଦାବରୀଶ ସାହିତ୍ୟ ବାଲା ଗୋଟେ ଗପ ମାଗିଥିଲେ, ତାଙ୍କ ସବୁ ସେକେଣ୍ଡ ସଟରଡେରେ କରୁଛନ୍ତି। ଗୋଟେ ଲେଖିଲି, ଗୋଟେ ପ୍ରୋଜେକ୍ଟ ଅଫିସର କେମିତି ହେଉଛି, ଗୋଟେ ପିଅନର ଝିଅ, ସ୍କୁଲ ପିଅନ ଝିଅ। ତାପରେ ମୁଁ ଏଇଟା ବର୍ଷା ଋତୁ ଉପରେ ଲେଖିଛି। ବର୍ଷା ଋତୁ ତ ସରି ସରି ଆସୁଛି, ସେଇ ବିଷୟରେ ଟିକେ। ଆଜି ମୋତେ ଆମର ଶିଳାଶ୍ରୀ ମ୍ୟାଡ଼ାମ୍, ବାସନ୍ତୀ ବାବା କହିଲେ, "ବଢ଼ିଆ ଲେଖୁଛ ଯେ, ତୁମେ ଟିକେ ଟିକେ ଗୀତି କବିତା ଟାଇପ୍ର ଲେଖ, ମାନେ ଯତିବତା କର।" ମୁଁ କହିଲି, "ଦେଖିବା, ଆଜି ଚେଷ୍ଟା କରିବା।" ତଥାପି ମୁଁ ଖରାବେଳେ ଚେଷ୍ଟା କରିଛି। ବର୍ଷା ରାଣୀ। ବର୍ଷା ରାଣୀ ଲୋ ବରଷା ରାଣୀ, ଖୋଲି ଦେ ତୋହର ନାଲି ଓଢ଼ଣୀ। ବରଷା ରାଣୀର ବରଷା ରାଣୀ, ଖୋଲି ଦେ ତୋହର ନାଲି ଓଢ଼ଣୀ। ସାଧବ ଯାଇଛି ବୋଇତ କରି, ଆସିବ ଧରିତେ ଓଢ଼ଣୀ, ଆସିବ ଧରି ସେ ତୋ ପାଇଁ ଓଢ଼ଣୀ। ବରଷା ରାଣୀ ଲୋ ବରଷା ରାଣୀ। ମେଘ ଘଡ଼ଘଡ଼ି ରୋଷଣୀ କରି, ବେଙ୍ଗୁଲି ରାଣୀ ତ ବଜାଏ ବାଣୀ, ବଜାଏ ବାଜା। କଙ୍କି ମାନେ ଦିଅନ୍ତି ହୁଳ ହୁଳି। ବରଷା ରାଣୀ ଲୋ ବରଷା ରାଣୀ, ଖୋଲି ଦେ ତୋର ନାଲି ଓଢ଼ଣୀ। ଶରତ ଋତୁ ତ ଆସିବ ପୁଣି, ସଜାଇ ଦେବୁ ତାକୁ ଧଳା ଓଢ଼ଣୀ। କାଶତଣ୍ଡି ଫୁଲରେ ତ ଧଳା ଓଢ଼ଣୀ ସଜାଇ ଦେବୁ ତା ନଈ ପଠାରେ। ବରଷା ରାଣୀ ଲୋ ବରଷା ରାଣୀ, ଖୋଲି ଦେ ତୋହର ନାଲି ଓଢ଼ଣୀ। ସମସ୍ତଙ୍କୁ ଏତିକିରେ ଧନ୍ୟବାଦ ଦେଇ ରହିଲି। ଆଉ ଥରେ ଭଲ କରି ସେଇ ଲେଖାଟାକୁ ପଢ଼ିବି, ଆହୁରି ବାରମ୍ବାର ପଢ଼ିକି ତାକୁ ଗୋଟେ ଅଛି କଳ୍ପନା ସାହିତ୍ୟ ସଂସଦ ଦେଖା ଯିବି ବୁଦ୍ଧ ମନ୍ଦିରରେ, ତାପରେ ନହେଲେ ବାସନ୍ତୀ ହେବାର ପ୍ରୋଗ୍ରାମରେ ଗାଇବି। ତାର ସେପ୍ଟେମ୍ବରରେ କେବେ କରିବ, ସେଇଟା ଗାଇବି। ରଖିଲି, ସମସ୍ତଙ୍କୁ ଧନ୍ୟବାଦ।